ଏବେ ଟଳିଛି ବାତ୍ୟା ଆଶଙ୍କା। ଗତକାଲି ରାତିରେ ବାତ୍ୟା ଡାଏ ଗୋପାଳପୁରରେ ସ୍ଥଳଭାଗ ଛୁଇଁଲା ପରେ ଆଶ୍ୱସ୍ତ ହୋଇଛନ୍ତି ଗଞ୍ଜାମ ଜିଲ୍ଲାବାସୀ। ତେବେ ବାତ୍ୟାର ଭୟ ନଥିଲେ ବି ବର୍ଷା ପବନକୁ ଦେଖି ଛାନିଆ ସମୁଦ୍ରକୂଳିଆ ଅଞ୍ଚଳବାସୀ। ଯେମିତି ଆଶଙ୍କା ଥିଲା ସେମିତି କିଛି କରାମତି ଦେଖାଇଲାନି ବାତ୍ୟା ଡାଏ। ଗଞ୍ଜାମ ଜିଲ୍ଲାରେ ଡାଏ ଯୋଗୁଁ କୌଣସି କ୍ଷୟକ୍ଷତି ଘଟିନି। ଗତକାଲି ଡାଏ ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁବା ପରେ ଉପକୂଳ ଅଞ୍ଚଳରେ 60-70 କିଲୋମିଟର ବେଗରେ ପବନ ବହିଥିଲା। ଏଥିସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଆଜି ମଧ୍ୟ ଲଗାଣ ବର୍ଷା ଜାରି ଥିବାବେଳେ 40-50 କିଲୋମିଟର ବେଗରେ ପବନ ବହୁଛି। ତେବେ ବାତ୍ୟା ଆଶଙ୍କା ଟଳିଥିଲେ ବି ସାମାନ୍ୟ ଭୟଭୀତ ଅଛନ୍ତି ସମୁଦ୍ର କୂଳିଆ ଅଞ୍ଚଳବାସୀ। ବାତ୍ୟା ପାଇଁ ଟିକେ ଜୋରିକିଆ ପବନ ବାହାରିଲା ତ ସେଥିପାଇଁ ଡର ଲାଗିଲା ରାତିରେ। ବର୍ଷା ବି ବେଶୀ ହେଇଥିଲା। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସମୁଦ୍ର କୂଳିଆ ଅଞ୍ଚଳବାସୀଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଥିଲା। ତେବେ ଚିକିଟି, ରଙ୍ଗେଇ ଲୁଣ୍ଡା, ଛତ୍ରପୁର, ଗଞ୍ଜାମ ବ୍ଲକର 319 ପରିବାରର 990 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ବାତ୍ୟା ଆଶଙ୍କା ଟଳିଥିଲେ ବି ଆଗାମୀ 2 ଦିନ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ସିଚୁଏସନ୍ ନର୍ମାଲ ଅଛି ଔର ପୁଣି ଏ 2 ଦିନ ଆମେ ଟିକେ ସତର୍କ ରହିବାର ଅଛି। ମୁଁ ଗଞ୍ଜାମରେ ଜନସାଧାରଣ ମାନଙ୍କୁ ଅନୁରୋଧ କରିବି କି ଟିକେ ସଚେତନ ରହିବେ, ପାଣି ସାଇଡ଼ରେ ଯିବେ ନାହିଁ ଔର ପାଖା ଆଶ୍ରୟସ୍ଥଳୀରେ ରହିବେ। କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଆମର 3ଟା ନମ୍ବର ଅଛି ଏମର୍ଜେନ୍ସି ହିସାବରେ ସେ ଚାଲିଛି। ଗୋପାଳପୁର ଅଞ୍ଚଳରେ ପବନର ବେଗ ରହିଥିବା ବେଳେ ସହରରେ ତା ଅନୁଭୂତ ନାହିଁ, ତଥାପି ସମସ୍ତେ ସତର୍କ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7 ଗୋପାଳପୁର।